ଟେକ୍ନୋଲୋଜି ବଦଳିଛି, ଆପଣଙ୍କର ସମସ୍ତଙ୍କ ମୋବାଇଲରେ ବି ଅଛି ଯେ ଗାଡ଼ି ନମ୍ବରଟା ବାହାରିଲେ ଗାଡ଼ି ବିଷୟରେ ଡିଟେଲ ଜଣାପଡ଼ିଯିବ, ଗାଡ଼ିର ମାଲିକ କିଏ, ଓଡ଼ିଶା ନମ୍ବରର ଗାଡ଼ି, ସେମାନେ କେତେ ଆସ୍ପର୍ଦ୍ଧା ଦେଖନ୍ତୁ ସେମାନଙ୍କର, କିନ୍ତୁ କାହିଁକି ଆସ୍ପର୍ଦ୍ଧା ଏତେ ରହୁଛି, ଓଡ଼ିଶାରୁ ବାଲି ନେଇଯିବେ, ଓଡ଼ିଶା ଗାଡ଼ିରୁ ନେଇଯିବେ, ଯାହାଫଳରେ କି କେହି କିଛି ଅସୁବିଧା ଭାବିବେନି, କିନ୍ତୁ ଗାଡ଼ି ଠିକ୍ ଚାଲାଣ ହେଇଯିବା କଥା ଚାଲାଣ ହେଇଯିବ, ତାପରେ ଚୋରି ହେଇଯିବା କଥା ଚୋରି ହେଇଯିବ, ରାଜସ୍ୱ କ୍ଷତି ତ ଆମର କାହାରି ହେଉନି ନା, ଏଇଟା ସରକାରୀ ଧନ ନା, ସରକାରୀ ତହବିଲର କ୍ଷତି ହେଲେ କାହାରି କ୍ଷତି ନାହିଁ, ତେଣୁ କାଲିରୁ ଆକ୍ସନ୍ ନ ହେବାର କାରଣ କ'ଣ, ଏଇଟା ତ ନୂଆ ଘଟଣା ନୁହେଁ ନା।